ଫୁଲବାଣୀର ଝିଅ ଶ୍ରାବଣୀ ନନ୍ଦ ରିଓ ଅଲମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ କରିବା ପରେ ସହରରେ ଖୁସିର ମାହୋଲ ସୃଷ୍ଟି ହୋଇଛି। ସମସ୍ତେ ଶ୍ରାବଣୀଙ୍କ ନାଁ ନେଇ ଗର୍ବ ଅନୁଭବ କରୁଥିବା କହିଛନ୍ତି। ତାଙ୍କ ପରିଶ୍ରମ ଓ ନିଷ୍ଠା ଆଜି ତାଙ୍କୁ ସଫଳତା ଦେଇଛି ବୋଲି ତାଙ୍କ ଶୁଭେଚ୍ଛୁ କହିଛନ୍ତି। ତାଙ୍କ ସ୍କୁଲର କ୍ରୀଡ଼ା ଶିକ୍ଷକଙ୍କ ସହ ଜିଲ୍ଲା କ୍ରୀଡ଼ା ସଂଘ ଶ୍ରାବଣୀଙ୍କ ସଫଳତା କାମନା କରିଛନ୍ତି। ଶ୍ରାବଣୀ ନନ୍ଦ କନ୍ଧମାଳ ଜିଲ୍ଲାର ଝିଅ, ସିଏ ଯେତେବେଳେ ଗୋଟିଏ ଏତେ ବଡ଼ ଅଲମ୍ପିକକୁ ଯିବାର ସୁଯୋଗ ପାଇଛି, ତେଣୁ ଆମେମାନେ ନିଶ୍ଚିତ ଭାବରେ ଗର୍ବିତ ଏବଂ ତାକୁ ଭଗବାନ ପାଖରେ ପ୍ରାର୍ଥନା କରେ ସେ ଅଲମ୍ପିକରେ ନିଶ୍ଚିତ ଭାବରେ ପଦକ ଜିଣି ଆହୁରି ଆମକୁ ଗର୍ବିତ କରିବ ଏବଂ ଦେଶକୁ, ଜିଲ୍ଲାକୁ ଏବଂ ରାଜ୍ୟକୁ ସୁନାମ ଆଣିବ।